କିଣ୍ଡା କିଣ୍ଡା ଧାନରେ ହସୁଛି କ୍ଷେତ ସବୁଜିମା ସହିତ ନୂଆ ସମ୍ଭାବନା ସୃଷ୍ଟି କରିଛି ନିଆରା ଏକ ଧାନ ପ୍ରଜାତି ନବାନ୍ନ। ଏହି ପ୍ରଜାତିକୁ ଗବେଷଣାଗାରରୁ କ୍ଷେତକୁ ଆଣିଛନ୍ତି ଭୁବନେଶ୍ୱରସ୍ଥିତ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ। ବିଶ୍ୱବିଦ୍ୟାଳୟର କୃଷି ବିଜ୍ଞାନୀ ଓ ଗବେଷକମାନେ ବିଗତ 17 ବର୍ଷର ଶ୍ରମ ଓ ସମୟ ବିନିଯୋଗ କରି ମରୁଡ଼ି ସହଣି ଗୁଣରେ ଭରା ଏଭଳି ଏକ କିସମ ଜରିଆରେ ଚାଷୀଙ୍କ ମନରେ ଭରିଛନ୍ତି ସୁନେଲି ଏକ ଆଶା। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ମୁଖ୍ୟତଃ ସେପ୍ଟେମ୍ବର 20 ପୂର୍ବରୁ ପାଳିତ ହୋଇଥାଏ। ସେହି ସମୟ ଭିତରେ ଅମଳ ଦେବାର କ୍ଷମତା ରଖିଥିବାରୁ ନୂଆ ଏହି ଧାନର ପ୍ରଜାତିର ନାଁ ନବାନ୍ନ ରଖାଯାଇଛି ବୋଲି କହିଛନ୍ତି ଜେନେଟିକ୍ ଓ ପ୍ଲାଣ୍ଟ ବ୍ରିଡିଂ ବିଭାଗର ପ୍ରଫେସର ଡକ୍ଟର ଅଶୋକ ମିଶ୍ର। 86 ଦିନରେ ଅମଳ ହେଉଥିବା ଏହି ଧାନ ସରୁ ଓ ବାସ୍ନାଯୁକ୍ତ ହୋଇଥିବା ବେଳେ ଏଥିରେ 10% ପ୍ରୋଟିନ୍, 30 PPM ଜିଙ୍କ ଓ 8% ଲୌହ ସାର ରହିଥିବାରୁ ଏହା ପୃଷ୍ଟି ସୁରକ୍ଷା ଦେଇପାରିବ ବୋଲି ସେ କହିଛନ୍ତି। ଏହି ଧାନ ସରଳ ଅମଳ ହେଉଥିବାରୁ ଆଉ ଏକ ଫସଲ ଅମଳ କରାଯାଇପାରିବ ବୋଲି କୁହନ୍ତି ପ୍ରଫେସର ଆଲୋକ କୁମାର ପାତ୍ର। ଗୋଟେ ସରୁ ବାସ୍ନାଯୁକ୍ତ ଏବଂ ଅଳ୍ପ ଅବଧିର ଧାନ କିସମ ପାଇଁ ଏଇଟା 2006 ମସିହାରୁ ପ୍ରଚେଷ୍ଟା କରାଯାଇ ଆଜି ଆମେ ଏଇଠି ପହଞ୍ଚେ। ପଶ୍ଚିମ ଓଡ଼ିଶାର ଆପଣ ଜାଣିଥିବେ ଯେଉଁ ଗଣପର୍ବ ନୂଆଖାଇ, ସେଥିରେ ସେମାନେ 20 ସେପ୍ଟେମ୍ବର ପୂର୍ବରୁ ଗୋଟେ ଭେରାଇଟି ଯେଉଁଟାକି ହାରଭେଷ୍ଟ ହେବା ଭଳିଆ ଭେରାଇଟି ଚାହାନ୍ତି ଏବଂ ଏହି ଭେରାଇଟି ନିଶ୍ଚିତ ଭାବରେ ସେଇ ନୂଆଖାଇ ପୂର୍ବରୁ ଅମଳ ହୋଇଯାଇପାରିବ ବୋଲି ଆମେ ଆଶା ରଖୁ। ତେଣୁ ସେହି କାରଣରୁ ଏହାର ନାଁ ନବାନ୍ନ ଦିଆଯାଇଛି। ଏହି ଭେରାଇଟିର ବିଶେଷତ୍ଵ ହେଲା ଏହା 86 ଦିନରେ ଅମଳ ହୋଇଯାଇଥାଏ। ଏହାର ବହୁତ ମରୁଡ଼ି ସହଣି କ୍ଷମତା ରହିଛି। ଯେହେତୁ ଏଇଟା କମ୍ ଦିନରେ ଅମଳ ହୋଇପାରୁଛି ତେଣୁ ଯେକୌଣସି ଫସଲ ପର୍ଯ୍ୟାୟରେ ଏଇଟା ଉପଯୁକ୍ତ ହୋଇପାରିବ। ଜମିର କିସମ ଅନୁଯାୟୀ ଆମେ ଚାଷୀର ସମ୍ବଳ ଅନୁଯାୟୀ ଚାଷୀମାନେ ବିଭିନ୍ନ ପନିପରିବା କରିପାରିବେ। ଏଇଟା ଯେଉଁ ଲୌହ, ଦସ୍ତା ଏବଂ ପ୍ରୋଟିନ୍ ଏଥିରେ ଅଧିକା ଅଛି ତେଣୁ ଏହିସବୁ ଦୃଷ୍ଟିକୁ ଦେଖିଲେ ଅମଳ ଯଦିଓ ଅନ୍ୟ ଉନ୍ନତ ବିହନ ଅପେକ୍ଷା କମ୍ ଟିକିଏ, କିନ୍ତୁ ଏସବୁ ଦୃଷ୍ଟିରୁ ଦେଖିଲେ ଏହା ଲାଭଦାୟକ ହେବ ବା ଅପପୃଷ୍ଟିକୁ ବରଂ ଏଇଟା ରୋକିପାରିବ। ଢିପ ଜମିରେ ଛନଛନିଆ ହୋଇ ବଢ଼ିଛି ନବାନ୍ନ। ମରୁଡ଼ି ସହଣି ଗୁଣ ଥିବାରୁ କମ୍ ପାଣିରେ ବି ହୋଇପାରିଛି ଚାଷ। ଏହାର ଆଉ ଏକ ବୈଶିଷ୍ଟ୍ୟ ହେଉଛି ପ୍ରଥମଥର ଅମଳ ପରେ ଗଛରୁ ପୁଣି ପିଲ ବାହାରି 30 ଦିନ ଭିତରେ ହେଉଛି ଦ୍ୱିତୀୟ ଅମଳ। ଅମଳ କରିବାର 1 ମାସ ପରେ ମୂଳ ଓ ଉପରିସ୍ଥ କାଣ୍ଡରୁ ପୁଣି ବାହାରୁଥିବା କେଣ୍ଡା ପାଇଁ ଚାଷୀଙ୍କୁ କିଛି ଖର୍ଚ୍ଚ ବା ପରିଶ୍ରମ କରିବାକୁ ପଡ଼ୁନି। ଏଭଳି ଭାବେ ନବାନ୍ନ ଏକ ଉପଯୋଗୀ ଧାନ ସାବ୍ୟସ୍ତ ହୋଇଛି ବୋଲି କୁହନ୍ତି ଗବେଷଣା ଅଧିକାରୀ ସୁବାସ ଚନ୍ଦ୍ର ସାହୁ। ଶ୍ରୀ ସାହୁ କୁହନ୍ତି ଆମ ରାଜ୍ୟରେ 29 ଲକ୍ଷ ହେକ୍ଟର ଢିପ ଜମି ରହିଛି, ଏସବୁ ଜମିରେ କରିହେବ ନବାନ୍ନ। ତେଣୁ ଏଇଟା କ'ଣ ହେଉଛି, ଦ୍ୱିତୀୟ ଫସଲ ଚାଷ କରିବା ପାଇଁ ବଡ଼ ସୁଯୋଗ ଦେଇପାରିବ ଚାଷୀମାନଙ୍କୁ। ଇଏ ଗୋଟେ ପୁଷ୍ଟି ସୁରକ୍ଷା ପାଇଁ ଭାରି ଭଲ ଗୋଟେ କିସମ। ଇଏ ଆମର ପାଖାପାଖି ଓଡ଼ିଶାରେ 29 ଲକ୍ଷ ହେକ୍ଟର ହେଉଛି ଆମର ଯେଉଁ ଢିପ ଜମି ବା ଉଚ୍ଚ ଜମି। ଏଇ ଯେଉଁ ଜମିରେ ବିଭିନ୍ନ ଫସଲ ହେଉଛି, ତା'ପରେ ଧାନ ବି ହେଉଛି। ତେଣୁ ସେସବୁ ଜମିରେ କ'ଣ ହୁଏ ନା, ପ୍ରଥମେ ମରୁଡ଼ିର ପ୍ରଭାବ ଜଣାପଡ଼େ। ତେଣୁ ଏଇ ଧାନଟା ଟିକିଏ ମରୁଡ଼ି ସହନଶୀଳ କ୍ଷମତା ଥିବାରୁ ଇଏ ଚାଷୀମାନେ ବିଶେଷ କ୍ଷତିଗ୍ରସ୍ତ ହେବେ ନାହିଁ। ଖାଦ୍ୟ ଓ ପୁଷ୍ଟି ନିରାପତ୍ତା ପାଇଁ ନବାନ୍ନ କିସମର ସ୍ୱତନ୍ତ୍ର କ୍ଷମତା ଥିବାରୁ ଏହା ରାଜ୍ୟର ଚାଷ ଓ ଚାଷୀଙ୍କ ପାଇଁ ବରଦାନ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ଟିଭି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।